ଇଏ କି କଥା ଫାଉଣ୍ଡେସନ ଲଗେଇଦେବ ରାତି ପାଇଲେ ଭାଲେଣ୍ଟାଇନ୍ସ ଡେ ପ୍ରେମ କାହାଣୀ ଖୋଜାଖୋଜି ଭିତରେ ଗୋଟିଏ ଭାବପୂର୍ଣ୍ଣ ଭିଡ଼ିଓର ଠିକଣା ମିଳିଲା ଯେଉଁଥିରେ ଭରପୁର ଥିଲା ଭଲ ପାଇବା ଶ୍ରଦ୍ଧା ଆଉ ଆବେଗ ପ୍ରେମ ଦିବସରେ ଆଉ ଅଧିକ କ'ଣ ଲୋଡ଼ାଚେ ଚିରୁଡ଼େ ଭଲ ପାଇବା ଟିକେ ହସ ଦେଖିଲେ ମନ ପୂରିଯିବ ଆପଣଙ୍କ ସମ୍ମୁଖରେ ଥିବା ଭିଡ଼ିଓରେ ଯେଉଁ ଦମ୍ପତି ଅଛନ୍ତି ସେମାନେ ଆଦୌ ଅପରିଚିତ ନୁହନ୍ତି ସଦ୍ୟତମ ପ୍ରକାଶିତ ଅନେକ ଖବରରେ ତାଙ୍କ ସଫଳତାର କାହାଣୀ ଶତମୁଖ ହୋଇଛି ପରଦାରେ ଅଛନ୍ତି ଚର୍ଚ୍ଚିତ ବୈଜ୍ଞାନିକ ଶେଷ କିଷାନ ଓ ତାଙ୍କ ଧର୍ମପତ୍ନୀ ଜୟଶ୍ରୀ ଆଉ ଏ ଦୃଶ୍ୟ ବଖାଣୁଛି ଗୋଟିଏ ବିରହ ବେଳାର ଚିତ୍ର ପତିଙ୍କୁ ବିଦେଶ ଛାଡ଼ୁଥିବା ସ୍ତ୍ରୀ ତାଙ୍କ ମୁହଁରେ ମାଖି ଦେଉଛନ୍ତି କ୍ରିମ୍ ଭଲରେ ଭଲରେ ଦେଖି ଚାହିଁ ଯିବାକୁ ଦେଉଛନ୍ତି ପରାମର୍ଶ ଦର୍ଶକ ବନ୍ଧୁ ୟାଠୁ ଅଧିକ ଆବେଗପୂର୍ଣ୍ଣ ପ୍ରେମ ଆଉ କେଉଁଠୁ ମିଳିବ କହିଲେ ଓଡ଼ିଆ ପୁଅ ବୈଜ୍ଞାନିକ ଶେଷ କିଷାନ ସମ୍ବଲପୁର ଜିଲ୍ଲା ରେଢ଼ାକୋଲ ବଲାସିଂହା ଭଳି ଏକ ଅନୁନ୍ନତ ଅଞ୍ଚଳରେ ଶେଷ କିଷାନଙ୍କ ଘର ଛୋଟ ସମୟରୁ ମା ବାପାଙ୍କୁ ହରାଇଥିଲେ ମୂଲ ମଜୁରୀ ଲାଗି ପେଟ ପୋଷିବା ସହ ବିଦ୍ୟାଳୟରେ ପାଠ ପଢ଼ିଥିଲେ ବହୁ ସଂଘର୍ଷ କରି ସେ ଆଜି ଜର୍ମାନୀରେ ଜଣେ ବୈଜ୍ଞାନିକ ଭାବରେ କାର୍ଯ୍ୟ କରୁଛନ୍ତି ଗଟିଜେନ୍ସି ବିଶ୍ୱବିଦ୍ୟାଳୟରେ ସେ ଏବେ ରିସର୍ଚ୍ଚ ଆସୋସିଏଟ୍ ନିକଟରେ ତାଙ୍କ ବିବାହ ହୋଇଥିଲା ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅଞ୍ଚଳର ଜୟଶ୍ରୀ ଜେନାଙ୍କ ସହ ବାହାଘର ପରେ ଉଭୟଙ୍କ ଜୀବନରଥ ଭଲରେ ଭଲରେ ଗଢ଼ିଲା କିନ୍ତୁ ସମୟ ଆସିଲେ କର୍ମଭୂମି ଡାକିଲା ଜର୍ମାନୀ ଯିବାକୁ ପ୍ରସ୍ତୁତ ହେଲେ ଶେଷ ହେଲେ ପତ୍ନୀ ଜୟଶ୍ରୀ ଏଇଠି ଓଡ଼ିଶାରେ ରହିବେ ଯାହାକୁ ନେଇ ମନର କଥା ବ୍ୟକ୍ତ କରି ଭିଡିଓ କରିଥିଲେ ମ୍ୟାଡାମ ଶେଷ କରୁଛି ଆଉ ମୋ ଦୁଃଖ ଲାଗୁଛି ସିଏ କାଲି ଫେରିଯିବେ ବଟ୍ କ'ଣ କରିବା କିଛି ନାହିଁ ତ ମାସେ ପରେ ଯିବି ଆଉ ଠିକ୍ ଅଛି ଷ୍ଟେ କଣ୍ଟିନ୍ୟୁ ନିକଟରେ ଶେଷ କିଷାନ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛନ୍ତି ଯେଉଁଥିରେ ପତ୍ନୀ ଜୟଶ୍ରୀ ସ୍ୱାମୀଙ୍କ ବିଦେଶ ଯାତ୍ରାର ବିଦାୟ ବେଳାକୁ ସେୟାର କରିଛନ୍ତି ତାଙ୍କୁ କ'ଣ ଭଲ ଲାଗେ ସେଠି କ'ଣ ମିଳେ ନ ମିଳେ ସେସବୁ ଗୋଟି ଗୋଟି କରି କହିଛନ୍ତି ଉଭୟଙ୍କ ଭଲ ପାଇବା ଦେଖିବା ପରେ ହୁଏତ ଆପଣ ବି ଈର୍ଷା କରିବେ ତଥାପି ଉଭୟଙ୍କୁ ଢେର ସାରା ଭଲ ପାଇବା ଆଉ ଭଗବାନଙ୍କୁ ପ୍ରାର୍ଥନା ସମସ୍ତଙ୍କୁ ଏମିତି ନିରୁତା ଭଲ ପାଇବା କାଳ କାଳକୁ ମିଳୁଥାଉ ଆଉ ଏ ପଞ୍ଚ ଲାଇନ୍ଟା ତାଙ୍କ ପାଇଁ ଆମ ତରଫରୁ ମ୍ୟାଡାମ ଜୟଶ୍ରୀ ବ୍ୟସ୍ତ ହୁଅନ୍ତୁନି ଚନ୍ଦ୍ର ଯେତେ ଦୂରରେ ଥିଲେ ବି ସେ କଇଁର ଏକଥା ଭୁଲି ଯାଆନ୍ତୁନି ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍